ସବୁ ଜାଗାରେ ରହିଛି ଆତ୍ମସତ୍ତା, ନୁହେଁ କି? ସେ ସାରା ବିଶ୍ୱକୁ ଆବୃତ କରିକି ଢାଙ୍କିକି ରଖିଛନ୍ତି। ଆମ ଶରୀରକୁ ଯେମିତି ସେ ଢାଙ୍କିକି ରଖୁଛନ୍ତି ନା, ସେଇଭଳି ଆତ୍ମଜ୍ଞାନ କବଚରେ ଆମେ ଢାଙ୍କିକି ରହୁଛୁ। ଆମେ ସେଟା ଜାଣିପାରୁନୁ, ସେ ସୁଭାବନା ଆମେ କରୁନୁ, ସେଥିପାଇଁ ଆମେ ମୃତ୍ୟୁକୁ ଆପଣାଉଛୁ, ନାଇଁ? ସେଥିପାଇଁ ସେ ସୁନ୍ଦର ଭାବରେ କହିଲେ, ଯଦି ଆମେ ସେ ସୁଭାବନା କରିବା, ଭାବନା ହିଁ ଆମକୁ ମୃତ୍ୟୁଞ୍ଜୟୀ କରିବ। ପରିବୃତ ବର୍ମଣ ବର୍ମଣାହଂ କସ୍ୟ ପଶ୍ୟ ଯତିସା ବର୍ଚସା ଚ ମା ମା ପ୍ରାପ୍ରନି ସବ ଦୈପ୍ରାୟା ମା ମାନୁଷୀର ବଶିଷ୍ଟା ବଧାୟ। ଦୈବୀ ଦୁର୍ବି ପାକରେ ମଧ୍ୟ ତମର ମୃତ୍ୟୁ ହେବ ନାହିଁ, ଯଦି ତୁମେ ସେଇ ସୁଭାବନା କର, ମୁଁ ସ୍ୱୟଂ ଆତ୍ମା, ଆତ୍ମଜ୍ଞାନ, ଆତ୍ମଦେବଙ୍କର କବଚରେ ମୁଁ ପରିବେଷ୍ଟିତ ହେଇକି ରହିଛି। ମା ମା ପ୍ରାପନି ସବ ଦୈବାୟା, ଦୈବୀ ଦୁର୍ବିପାକରେ ମୃତ୍ୟୁ ହେବ ନାହିଁ। ମା ମା କୁହାହେଲା କ'ଣ? ମା ମା ପ୍ରାପନି ସବ ଦୈବାୟା ମା ମାନୁଷୀର ବଶିଷ୍ଟା ବଧାୟ। ମଣିଷ ଦ୍ୱାରା ଯେଉଁ ଅସ୍ତ୍ର ଶସ୍ତ୍ର ବା ଏଇ ଯେଉଁ କରୁଛନ୍ତି ମଣିଷମାନେ ବିଭିନ୍ନ ପ୍ରକାର ଅତ୍ୟାଚାର, ସେ ଅତ୍ୟାଚାର ମଧ୍ୟ ତୁମକୁ ସ୍ପର୍ଶ କରିବ ନାହିଁ, ଯଦି ଆତ୍ମଜ୍ଞାନରେ ତୁମେ ଦୃଢ଼ ହେଇଥିବ, ଆତ୍ମବିଚାରରେ ତୁମେ ଦୃଢ଼ ହେଇଥିବ, ତାହେଲେ କୌଣସି ଅସୁବିଧା ହେବ ନାହିଁ। ଆଜି କେତେ ଦ୍ରୌପଦୀ ବସ୍ତ୍ର ହରଣ ହେଉଛନ୍ତି, ହେଉଛନ୍ତି କି ନାହିଁ? କାହିଁ ସେ କୃଷ୍ଣ? କୋଉଠି ସେ ରହିଛନ୍ତି? କରୁଣାର ଅବତାର କୋଉଠି ରହିଛନ୍ତି? ଦୟାର ସାଗର ଯିଏକି କଟି ବସ୍ତ୍ର ଦେଇ ହେଲେ ଲଜ୍ଜାରୁ କଲ ନିବାରଣ, କୁଆଡ଼େ ଗଲେ ସେ କୃଷ୍ଣ? ସେ ପ୍ରକୃତ କୃଷ୍ଣ ଆପଣମାନଙ୍କ ଭିତରେ ରହିଛି ଆତ୍ମା। ଆପଣ ସ୍ୱୟଂ ସେଇ କୃଷ୍ଣର ଖାଲି ଅସ୍ତ୍ରଶସ୍ତ୍ର କରୁଛି ନା, କେତେ ଷଡ଼ଯନ୍ତ୍ର କରୁଛି ନିଜର ସ୍ୱାର୍ଥ ପାଇଁ। ସେ ଷଡ଼ଯନ୍ତ୍ରର ବି ଶିକାର କେହି ହେବେ ନାହିଁ। ତେଣୁ ସେଇଟା ଅନନ୍ୟ ଚିନ୍ତୟନ୍ତ ମାଂ ଯେ ଜନା ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷମ ବହାମହಂ। ହେଲା, ସେଇ ସୂତ୍ରଟା ଏପଟ ସେପଟ ହେଇଯାଉଛି, ଦୁଇଟା ସୂତ୍ର ଏକା ସାଙ୍ଗରେ ରହିଛି। ତେଣୁ ଯୋଗକ୍ଷମ, ମୁଁ ତୁମର ସବୁ କିଛିର ରକ୍ଷାକର୍ତ୍ତା, ମୁଁ ସ୍ୱୟଂ। ତୁମେ ସେମିତି ରକ୍ଷା କରିପାରିବ? ତୁମେ ସେଇ କ୍ଷତ୍ରିୟ ହବ, ତୁମେ ସେଇ ବ୍ରାହ୍ମଣ ହେବ, ତୁମେ ସେଇ ଶୂଦ୍ର ହବ, ତୁମେ ସେଇ ବୈଶ୍ୟ ବୋଲି ନିଜେ ଜାଣିପାରିବ। ସେଥିପାଇଁ ମନ୍ତ୍ର ବି କେତେ ମନ୍ତ୍ର କହିନି, କେତେ ମନ୍ତ୍ର ଉଦ୍ଧାର କରାଯାଇଛି। ବ୍ରାହ୍ମଣସ୍ୟ ମୁଖମାସିତ ବାହୁ ରାଜନ୍ନ ଭବତ୍ ମଧ୍ୟଂ ତଦସ୍ୟ ଯତ୍ ବୈଶ ପଦଭ୍ୟାଂ ଶୂଦ୍ର ଜାୟତେ। କେତେ ବଢ଼ିଆ ମନ୍ତ୍ର କହିଲେ। ଆତ୍ମାର ଉପାସନା ଯିଏ କରିଲା, ବ୍ରହ୍ମକୁ ଜାଣିଲା ଯିଏ, ସେ ବ୍ରାହ୍ମଣ ହେଇଗଲା। ତାହେଲେ ଯୋଗୀର ଇଏ ମୁଖମଣ୍ଡଳ ହେଉଛି ଯୋଉଠି ଜ୍ଞାନ ରହିଛି ଇନ୍ଦ୍ରିୟ, ସେ ହେଲା ବ୍ରାହ୍ମଣ। ଏତିକି ସେ ବ୍ରହ୍ମକୁ ଜାଣୁଛି, ଏତିକିକୁ ତାର ଚାରି ଭାଗରେ ବିଭକ୍ତ କରାହେଇଛି ନା, ଏତିକି ହେଲା ବ୍ରାହ୍ମଣ। ହେଲା ବ୍ରାହ୍ମଣସ୍ୟ ମୁଖମାସିତ ବାହୁ ରାଜନ୍ୟ ଭବତ୍। ବାହୁ ହେଇଗଲା କ୍ଷତ୍ରିୟ, ଯୁଦ୍ଧ କରିବ, ଯୁଦ୍ଧରେ ଜୟ ହବ କ୍ଷତ୍ରିୟର ଲକ୍ଷ୍ୟ। ଆତ୍ମଜ୍ଞାନୀର ବାହୁ ବଳ ଏମିତି ଦୃଢ଼ ହେଇଯିବ କି ସମସ୍ତଙ୍କୁ ସେ ପରାସ୍ତ କରିଦେବ। କ୍ଷତ୍ରିୟ ଧାରଣ କରିବ, କ୍ଷତ୍ରିୟତ୍ୱ ଧାରଣ କରିବ। ମଧ୍ୟଂ ତଦସ୍ୟ ଭାଗ ବୈଶ କୁବେର ଅମାପ ଧନର ଅଧିକାରୀ ହବ, ବ୍ରହ୍ମ ବିଦ୍ୟାର ଅଧିକାରୀ ହବ, ସର୍ବରତ୍ନର ଖଣି ତା ଭିତରେ ଅଛି ବୋଲି ଜାଣିପାରିବ ବୈଶ, ନୁହେଁ କି? ମଧ୍ୟଂ ତଦ ତଦ୍ଯତ୍ ବୈଶ ପଦଭ୍ୟାଂ ଶୂଦ୍ର ଜାୟତେ। ଶୂଦ୍ର ସେବା କରିବ ସମସ୍ତଙ୍କର। ଆତ୍ମଜ୍ଞାନୀ ହିଁ ନିଷ୍ପକ୍ଷ ଭାବରେ ସେବା କରିପାରେ, ନିସ୍ୱାର୍ଥ ସେବା କରିପାରିବ ଆତ୍ମଜ୍ଞାନୀ, ଯିଏକି ସମଦର୍ଶୀ ହେଇଥିବ। ବିନା ସମଦର୍ଶନରେ କେହି ସେବା କରିପାରିବେ ନାହିଁ। ସମସ୍ତେ ସ୍ୱାର୍ଥରେ ରହିକି ସେବା କରୁଛନ୍ତି। ଜଣେ ଯୋଗୀ, ଜଣେ ଆତ୍ମଜ୍ଞାନୀ ହିଁ ନିସ୍ୱାର୍ଥପର ସେବା କରିପାରେ, ଆଉ ସର୍ବଶ୍ରେଷ୍ଠ ସେବା କରିପାରେ। ନିଜର ସ୍ୱରୂପକୁ ଜଣାଇ ଦିଏ, ନିଜର ଆତ୍ମବଳକୁ ଜଣାଇ ଦିଏ, ନିଜର ମନୋବଳକୁ ଜଣାଇ ଦିଏ, ନିଜ ଇଚ୍ଛା ଶକ୍ତିର ବଳକୁ ଜଣାଇ ଦେଇକି ତାକୁ ସ୍ୱତନ୍ତ୍ର ସ୍ୱାବଲମ୍ବୀ ତିଆରି କରିପାରେ। ତେଣୁ ପ୍ରକୃତ ସେବା ଜଣେ ଯୋଗୀ ହିଁ କରିପାରିବ, ଆଉ କେହି କରିପାରିବେ ନାହିଁ। ସୁନ୍ଦର ଭାବରେ ସଦ୍ଗୁରୁଦେବ ଶିବମୁନି ମହାରାଜ ଏ ସତ୍ୟ ଜ୍ଞାନ ଆମକୁ ଦେଇଛନ୍ତି। ଆମର ଅପାର ଆନନ୍ଦ, ଆନନ୍ଦର ଜୁଆର ଖେଳି ଯାଇଛି। ଆମେ ସ୍ୱୟଂ ଆନନ୍ଦ ସ୍ୱରୂପ ବୋଲି ଆମେ ପ୍ରତ୍ୟେକ ଦିନ ଅନୁଭବ କରିପାରୁଛୁ। କେତେ ସୁନ୍ଦର କଥା। ସବୁ କାର୍ଯ୍ୟ ଆତ୍ମଦେବ ସବୁ ସମାପ୍ତ। ସୁନ୍ଦର ଭାବରେ ପ୍ରତ୍ୟକ୍ଷ ପ୍ରମାଣ, ପରୋକ୍ଷ ପ୍ରମାଣ, ଗିରାଙ୍ଗନା ଯତ୍ର ଗିରା ଗିରନ୍ତି। ପ୍ରତ୍ୟକ୍ଷ ପ୍ରମାଣ କିଏ? ଆତ୍ମା। ମୁଁ ଅଛି, ଅହମ୍। ବ୍ରହ୍ମାସ୍ମିନ୍ ଅହମ୍ ଅହମ୍ ମୁଁ ମୁଁ ବୋଲି ଯିଏ ଚିତ୍କାର କରୁଛି, ବିଭିନ୍ନ ଶବ୍ଦ ମାଧ୍ୟମରେ ଯିଏ ତାର ପରିଚୟ ଦେଉଛି, ବିଭିନ୍ନ କର୍ମ ମାଧ୍ୟମରେ ଯିଏ ତାର ପରିଚୟ ଦେଉଛି, ଚିନ୍ମୟ ସତ୍ତା ଆତ୍ମା। ପ୍ରତ୍ୟକ୍ଷ ପ୍ରମାଣ ମୁଁ ଅଛି ବୋଲି, ପରୋକ୍ଷ ପ୍ରମାଣ ମୁଁ କହିପାରୁଛି। ସଂସାର ଅଛି, ଚେୟାର ଅଛି, ଟେବୁଲ ଅଛି, ପରୋକ୍ଷ ପ୍ରମାଣ ଯିଏ କହିପାରୁଛି। ଗିରାଙ୍ଗନା ଯତ୍ର ଗିରା ଗିରନ୍ତି, ଏଇ ଭାରତବର୍ଷର ଗିରାଙ୍ଗନା ମାନେ ସବୁବେଳେ ଆତ୍ମଚର୍ଚ୍ଚା କରୁଥିଲେ। ଆଉ ଗିରାଙ୍ଗନା କାହାକୁ କୁହାଯାଏ? ଗିର କଥା, ବାରମ୍ବାର ଯେଉଁମାନେ କଥା କୁହନ୍ତି, ଶିଖନ୍ତି, ଟିଆ ଚଢ଼େଇ, ଶୁଆଶାରୀ, ଶୁଆଶାରୀକୁ ମଧ୍ୟ ଗିରାଙ୍ଗନା କୁହାଯାଏ। ସେମାନେ ଶୁଆଶାରୀ ମାନେ ମୁନି ଆଶ୍ରମରେ ରହୁଥିଲେ ଆଉ ଆତ୍ମଚର୍ଚ୍ଚା ଶୁଣୁଥିଲେ। ମଣ୍ଡନ ମିଶ୍ର, ଉଭୟ ଭାରତୀ, ଏମାନେ କ'ଣ? ଏମାନେ ତିନି ଜଣ ଯୋଗୀ ଥିଲେ, ଆତ୍ମଜ୍ଞାନର ଚର୍ଚ୍ଚା କରୁଥିଲେ। ତାଙ୍କର ଘରେ ଯେଉଁ ଶୁଆଶାରୀ ଥିଲେ, ସେମାନେ ସବୁବେଳେ ଅହଂ ବ୍ରହ୍ମାସ୍ମି ତତ୍ତ୍ୱମସି ସର୍ବଖଲୁଇଦಂ ବ୍ରହ୍ମ, ବ୍ରହ୍ମର ଆଲୋଚନା ଶୁଣି ସେମାନେ ବି ପାଟିରେ କଥା କହୁଥିଲେ। ଜଣେ ପଚାରିଲା, ମଣ୍ଡନ ମିଶ୍ର ଘର କେଉଁଠି? ସେ କହିଲା, ଯା ଦେଖିବୁ ଯା, ଯେଉଁ ଘରେ ଟିଆ ଶୁଆଶାରୀ ରହିଛନ୍ତି, ଆତ୍ମଜ୍ଞାନର କଥା କହୁଛନ୍ତି, ଅହଂ ବ୍ରହ୍ମ